लॉकडाउन हेबनी तो पुणी आर्थिक मेरुदंड भांगी जीवनी तो व्यवसाय बंद हो गले कौन करिबु एही चिंता घारिची फुटपाथ व्यवसायी को दिनक दिन कोरोना आक्रांत को संख्या बढ़ुवा बेले प्रथम संक्रमण ठू द्वितीय लहर संक्रमण अधिक भयंकर फलरे महामारी को रोकिबा को पूर्व वर्ष भली राज्य सरकार गोटिए परे गोटिए कटकणा लागू करुछंती आगको परिस्थिति आहुरी बिगड़िले लॉकडाउन न हेबो ताहा कहि हेबनी एही आशंका रे चिंता रे पड़ जायछंती फुटपाथ दुकानी कटकणा अधिक कड़ाकड़ी हेले व्यवसाय पूरी बंद हेबार भय रे दुकानी कोन करिवा आ हमें हैरान होबो आ केमि चलिवो व्यापार तो होबनी आ केमि कोन करिवो लोक तो के आसीनी हम व्यापार होबनी आ चलिवो केमि ଘରେ ବସିବୁ ଆଉ କ'ଣ କରିବୁ ହଁ ଡର ଲାଗିବନି ଆଉ କେହି ତ ବସିବେନି ଆମେ ଆଉ କେଉଁଠି ବସିବୁ ଘରେ ବସିବୁ ଆଉ କ'ଣ କରିବୁ ଆଉ ତ ବେପାର ହେବନି ଆଉ ହଇରାଣ ହେବ ଆଉ କ'ଣ କରିବୁ ଆଉ କ'ଣ କରିବୁ ଆଜ୍ଞା ସେଇ ବେପାର ଦୁଇଟା କରି ଚଳୁଥିଲୁ ଆଉ କ'ଣ କରିବୁ ବେପାର ନହେଲେ ବସିବୁ ଘରେ ଆଉ କ'ଣ କରିବୁ ଅଲଗା ରାଜ୍ୟମାନଙ୍କରେ ଲକଡାଉନ୍ ଆରମ୍ଭ ହେଲାଣି ଯଦି ଆମର ଭୁବନେଶ୍ୱରରେ ଲକଡାଉନ୍ ଆରମ୍ଭ ହୋଇଯାଏ ଆମେ କ୍ଷୁଦ୍ରତମ ବ୍ୟବସାୟୀ ଚଳିବା ଏବଂ ବହୁତ ଆମ ପାଇଁ କଷ୍ଟକର କଥା ଯଦି ଆମକୁ କିଛି ଦୋକାନୀ କ୍ଷୁଦ୍ରତମ ବ୍ୟବସାୟୀରେ ଗଭର୍ଣ୍ଣମେଣ୍ଟ କି ସରକାର ସହାୟତା କିଛି ମିଳନ୍ତା ତାହେଲେ ଆମେ ଟିକିଏ କିଛି ଉପକୃତ ହୁଅନ୍ତୁ ଆଉ ଯଦି ଲକଡାଉନ୍ ହୋଇଯାଏ ଆମେ ପେଟ ପାଟନା ଏବଂ ପରିବାର ନେଇକି ବହୁତ ଚଳିବାଟା ବହୁତ ଅକ୍ଷମ ଆଜ୍ଞା ରାସ୍ତା କଡ଼େ ଯେଉଁ ବସୁଛୁ ଏମିତି ବସିଥିବୁ ମ୍ୟୁନିସିପାଲିଟି ଆସୁଛି ଅଧା ଫିଙ୍ଗା ଫୋପଡ଼ା କରିକି ଯାଉଛନ୍ତି ଆଉ ବିଭିନ୍ନ କୌଣସି ତ କାମ ଧନ୍ଦା ଆଜିକାଲି ବହୁତ ମାନେ ମାନ୍ଦା ହୋଇଗଲାଣି ଗଲା ବର୍ଷ କରୋନାଠୁ ଏମିତି ଦୁଃଖ ସୁଖ କରି ଚଳି ଚାଲିଛି କରୋନା ସଂକ୍ରମଣ ଆରମ୍ଭରୁ ପୂର୍ବ ବର୍ଷ ମାର୍ଚ୍ଚ 22ରୁ ରାଜ୍ୟ ସରକାରଙ୍କ ଲକଡାଉନ୍ ଜାରି କରିଥିବା ବେଳେ ଠପ୍ ହୋଇଯାଇଥିଲା ସମସ୍ତ କ୍ଷୁଦ୍ର ବ୍ୟବସାୟ ଆଉ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିଲା ଶହ ଶହ କ୍ଷୁଦ୍ର ବ୍ୟବସାୟୀଙ୍କ ଭାଗ୍ୟ ଏଥିସହ ଭାଙ୍ଗି ଯାଇଥିଲା ସେମାନଙ୍କ ଆର୍ଥିକ ମେରୁଦଣ୍ଡ କଟକଣା କୋହଳ ପରେ କ୍ଷୁଦ୍ର ବ୍ୟବସାୟୀ ପୁଣି ଥରେ ନିଜର ପସରା ମେଲାଇ ରୋଜଗାର କରୁଥିଲେ ହେଲେ ଏବେ କରୋନାର ଦ୍ୱିତୀୟ ଲହର ଆସିବା ପରଠୁ ବ୍ୟବସାୟ ଉପରେ ପୁଣି ଥରେ ପ୍ରଭାବ ପଡ଼ିଛି ରାଜଧାନୀର ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଶିକ୍ଷା ଅନୁଷ୍ଠାନରେ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ କଟକଣା ଜୋରଦାର ହୋଇଛି ଯାହାଫଳରେ କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ପ୍ରଭାବ ପଡ଼ିଥିବା ସେମାନେ କହିଛନ୍ତି ଗତ ଥର ତ ଲକଡାଉନ୍ ହୋଇଥିଲା ତଥାପି କିଛି ଆମେ ସକାଳ 6ଟାରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଖୋଲିଥିଲୁ ଦୋକାନ ପରମିଶନ ଦିଆହେଇଥିଲା ଫୁଡ୍ ଦୋକାନ ଖାଲି ଫୁଡ୍ ଦୋକାନ ଅନ୍ୟ ମେଡିସିନ ଦୋକାନ ପରମିଶନ ଦିଆହେଇଥିଲା ଆମେ ଖୋଲିଥିଲୁ ସେତିକି ସମୟରେ ଯାହା କରିବୁ ବେପାର କରିବୁ ଯେତିକି ଯେଉଁ ଦୁଇ ତିନିଶହ ହେବ ସେତିକି ଆଡ଼ଜଷ୍ଟ କରିବୁ ଆଉ କ'ଣ କରିବା ଆଜ୍ଞା ହଁ ଭୟ ତ ଲାଗୁଛି ସେଠୁ ଆମେ ମାସ୍କ ସାନିଟାଇଜର ଇଉଜ୍ କରୁଛୁ ଦେଖାଯିବ ଆମ ଭାଗ୍ୟ ଯାହା ହେବ ଆଉ କ'ଣ କରିବା ଆମ ନଥିଲା ଆମ ପରିବାର ଚଳିପାରିବନି ବ୍ୟବସାୟ ତ ସିଓର ମାନ୍ଦା ହେବ ତ ସିଓର ତେଣୁକରି ତା ଭିତରେ ଘଣ୍ଟା ଘଣ୍ଟା ଯେଉଁ ଟାଇମ୍ ଗଭର୍ଣ୍ଣମେଣ୍ଟ ଦେବେ ସେଇ ଘଣ୍ଟା ଘଣ୍ଟା ଭିତରେ ଯେତିକି ବେପାର କରିବୁ ସେତିକି ଆଉ କ'ଣ କରିବା ଆଜ୍ଞା ଯାହା ହେଲେ ସଂସ୍ଥାଟା ଚଳେଇବାକୁ ପଡ଼ିବ ନା ନ ଚଳେଇଲେ ଆମ ଘର ପରିବାର ଅସୁବିଧା କି ଆରିପରେ ସବୁ ଡିପେଣ୍ଡ କରନ୍ତି ପାଞ୍ଚଟା ଲୋକ ଆରିପରେ ଡିପେଣ୍ଡ କରନ୍ତି ତେବେ କରୋନାର ପ୍ରଥମ ଲହରରୁ ମୁକ୍ତି ପାଇ ନିଜର ଆର୍ଥିକ ମେରୁଦଣ୍ଡ ସଜାଡ଼ିବାକୁ ପ୍ରସ୍ତୁତ ହେଉଥିବା କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପୁଣି ଥରେ କାଳ ହୋଇଛି କରୋନାର ଦ୍ୱିତୀୟ ଲହର ଏଭଳି ପରିସ୍ଥିତିରେ ଆଗକୁ ସ୍ଥିତି କ'ଣ ରହୁଛି ସେଥିପ୍ରତି ସମସ୍ତଙ୍କର ନଜର ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍